ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଦୀପାବଳିରେ ପୂର୍ବପୁରୁଷ ପିତୃପିତାମାନଙ୍କୁ କାଉଁରିଆ କାଠି ଜାଳି ସ୍ମରଣ କରାଯାଇଥାଏ। ଏହି ସନ୍ଧ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ଜଳାଯାଇଥାଏ। ଏହି ସନ୍ଧ୍ୟାରେ ଘରର ଅଗଣାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ନିହାତି ଜାଳନ୍ତୁ। ଏହି ଦୀପକୁ ସାରା ରାତି ପ୍ରଜ୍ୱଳିତ କରି ରଖିଲେ ପିତୃପିତାମାନଙ୍କର ଆଶୀର୍ବାଦ ମିଳିଥାଏ ବୋଲି କୁହାଯାଏ। ଏହାଛଡ଼ା ଅଶ୍ୱତ୍ଥ ବୃକ୍ଷରେ ମଧ୍ୟ ପିତୃପିତାଙ୍କର ନିବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ତେଣୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପାବଳି ଦିନ ସନ୍ଧ୍ୟାରେ ମାଟି ଦୀପରେ ପିତୃପିତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ କଟିଯିବା ସହ ପିତୃପିତାଙ୍କର ଶୁଭ ଆଶୀର୍ବାଦ ମଧ୍ୟ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ଦିନ ପିତୃପିତାଙ୍କ ଉଦ୍ଦେଶ୍ୟରେ କେମିତି ଦୀପ ପ୍ରଜ୍ୱଳନ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ଓଡ଼ିଆ ଘରକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।